ହାଇ ଫ୍ରେଣ୍ଡସ୍, ଆଜି ମୁଁ ଗୋଟା କଲରା ସୋରିଷ ମସଲା ପୁର ଦିଆ କରିବି। ଫାଷ୍ଟ କଲରାକୁ ଭଲସେ କାଟିକି ଧୋଇଦେବା। ତାକୁ ପ୍ରେସରରେ ଗୋଟେ ସିଟି ଦେବା ଲୁଣ ହଳଦୀ ଦେଇକି। ଗୋଟେ କଡ଼େଇରେ ତେଲ ଅଳ୍ପ ଗରମ କରିବା, ଟିକେ ଫୁଟଣ ପକାଇଦେବା, ପିଆଜ ବାଟିକି ରଖିଥିବା ପିଆଜ, ରସୁଣ, ସୋରିଷ, ଜିରା, ଶୁଖିଲା ଲଙ୍କାକୁ କଷିଦେବା। ତାରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି, ସ୍ୱାଦ ଅନୁସାରେ ପକାଇକି ଲୁଣ, ତାକୁ କଷିଦେବା। ଭଲସେ କଷି ହେଇଗଲେ ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ପକାଇକି ଆଉ ଥରେ ଟିକେ ଭଲ କଷି କଷି ଦେବା। ଯେ ପୁରା ଆମର ପ୍ରସ୍ତୁତ ହେଇଗଲା ବେସର ବଟା ମସଲାଟା, କଷା ରେଡ଼ି ହେଇଗଲା। ତାକୁ କରିବା ଗୋଟା କଲରା। ସିଝା ହେଇଥିବା କଲରାକୁ ସବୁ ମଝିରୁ କାଟିଦେବା, ତା ମଞ୍ଜି ବାହାର କରିକି ସୋରିଷ ମସଲା ତା ଭିତରେ ଦେଇଦେବା। ଗୋଟେ ତାୱାରେ ତେଲ ଗରମ କରିକି ସବୁତକ କଲରା, ପୁର ଦିଆ କଲରାକୁ ରଖିଦେବା। ତାକୁ ଏପଟ ସେପଟ ଘୋଡ଼େଇକି ରଖିବା। ଏମିତି ରଖିଦେଲା ପରେ ତାକୁ କିଛି ସମୟ ଘୋଡ଼େଇକି ରଖିଦେବା। କାଢ଼ିକି ପୁଣି ଥରେ ଏପଟ ସେପଟ କରିକି ଲଉଟେଇ ଦେବା। ଏପଟ ସେପଟ ହେଇଗଲା ପରେ କଲରା, ଗୋଟା କଲରା ସବୁ ତାତିଯିବ, ତାତି ତାତି ଯିବ ଚାରିପଟ, ଭଲସେ ଭାଜି ହେଇଗଲା।